3-4 ଦିନ ହେଲା ବିରିଟା ବତୁରେଇକି ରଖିଥିଲି, ମନ ବି ନଥିଲା ଫ୍ରିଜରେ, ଯେହେତୁ ଦେହଟା ଟିକେ ଭଲ ନଥିଲା। ତ ହଠାତ୍ ଦେଖିଲା ବେଳୁ ବିରି ବତୁରା ହେଇଛି। ସେଥିପାଇଁ ମୁଁ ଗଲି ତଳୁ ଭୃସଙ୍ଗା ପତ୍ର ଗଛରୁ ଟିକେ ଭୃସଙ୍ଗା ପତ୍ର ତୋଳି ନେଇ ଆସିଲି ଆଉ ବିରିଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଅଧ ଗିନେ ଭାଗ ଅନୁସାରେ ଅଧ ଗିନେ ସୁଜି ଦେଇଦେଲି। ଯେହେତୁ ଏଇଟା 2 ଗିନା ଅନୁସାରେ ଥିଲା ପେଷ୍ଟଟା, ତ ତାକୁ ମୁଁ ସେଥିପାଇଁ ଅଧେ ଦେଲି। ତ ବିରିଟା ଅଧିକ ହେଲେ ଆଉ ସୁଜି କମ୍ ହେଲେ ବରାଟା ଟିକେ କ୍ରିସ୍ପି ରହିବ ଆଉ ଟେଷ୍ଟ ବି ଲାଗିବ। ଆଉ ତା ସହିତ ଅଧ ଚାମଚ ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟିଏ ପିଞ୍ଚ ସୋଢ଼ା ତାକୁ ଦେଲି। ଦେଇକି ଭଲ ଭାବରେ ଫେଣ୍ଟିକି ରଖିଦେଲି। ଆଉ ଅଲଗା କାମ ପାଇଁ ଗୋଟିଏ ଫ୍ରାଏ ପ୍ୟାନ୍ରେ ଟିକେ ତେଲ ପକାଇ ଟିକେ ଜିରା, ଶୁଖିଲା ଲଙ୍କା ଆଉ ଛଡ଼େଇଥିବା ରସୁଣ କୋଲା 5ରୁ 7ଟା, ଖଣ୍ଡେ ପିଆଜକୁ ଭଲ ଭାବେ ଭାଜିଦେଲି। ତାକୁ ଟିକେ ଧନିଆ ମଞ୍ଜି ବି ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଭାଜିଲି, ଯେମିତି ଲାଲ ବ୍ରାଉନ୍ ହେବା ଯାଏଁ। ଆଉ କାଟି ରଖିଥିବା ଗୋଟେ ବଡ଼ ଟମାଟୋକୁ, ଯେମିତି ଟିକେ ଖଟା ବି ଲାଗିବ, ଚଟଣିଟା ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ତାକୁ ଏମିତି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି। ଯେମିତି ବେଶୀ ରୋଷ୍ଟ କଲେ ଭଲ ଲାଗିବନି, ଯେମିତି ହାଲକା ତାକୁ ଭାଜିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଭାଜି ରଖି ଚୋପା ଛଡ଼େଇ ରଖିଥିବା ବାଦାମକୁ ଗ୍ରାଇଣ୍ଡର ଗିନିରେ ପକାଇଦେଲି। ପକାଇ ସେଇ ଭଜାଟିକୁ ମୁଁ ଗିନିରେ ଧୀରେ ଧୀରେ ବାହାର କରି ନେଲି। ବାହାର କରି ନେଇକି, ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଟିକେ ଭଲ ଲାଗୁଛି, ତ ସୋ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ। ଆଉ ସେ ଗିନିରେ ଟିକେ କଞ୍ଚା ଲଙ୍କା, ଟିକେ ଧନିଆ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଭଲ ଭାବେ ଧୀରେ ଧୀରେ ଟିକେ ଟିକେ ପାଣି ଦେଇକି, ଯେହେତୁ ହଠାତ୍ କି ବେଶୀ ପାଣି ଦେଇଦେଲେ ଉପରକୁ ଆସିଯିବ ମିକ୍ସଚର୍ଟା, ତେଣୁକରି ମୁଁ ଧୀରେ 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 କରିକି ତାକୁ ଭଲ ଭାବେ ଫାଇନ୍ ପେଷ୍ଟ କରିଦେଲି। ଯେହେତୁ ବାଦାମଟା ପଡ଼ୁଛି, ଟିକେ ପାଣି ଯଦି ବେଶୀ ହଠାତ୍ ଦେଇଦେବ ଉପରକୁ ଆସିଯିବ। ନହେଲେ ଗୋଟେ ବଡ଼ ଗିନିରେ ଯଦି କଲେ ଠିକ୍ ରହିବ। ତାକୁ ମାନେ ଗୋଟେ ଛୁଙ୍କ ଦେବା ପାଇଁ ଫ୍ରାଏ ପ୍ୟାନ୍ରେ ଟିକେ ସୋରିଷ ଆଉ ଗୋଟେ ଛୋଟିଆ ଶୁଖିଲା ଲଙ୍କାଟେ, ଯେହେତୁ ବାଟି ବି ଦେଇଛି ରାଗ ହେଇଯିବ ଅଧିକ, ଆଉ ଟିକେ ଯେଉଁ ତୋଳିକି ଆଣିଥିଲି ଭୃସଙ୍ଗ ପତ୍ର, 4ଟାରୁ 5ଟା ପତ୍ର ପକାଇଦେଲି ଗୋଟେ ଭଲ ଫ୍ଲେଭର୍ ପାଇଁ। ଆଉ ଚଟଣିରେ ତାକୁ ବାହାର କରିଦେଲି। ବାହାର କରି ଭଲ ଭାବେ ସେଇ ତଡ଼କାଟାକୁ ଭଲ ଭାବେ ଚଟଣିରେ ପକାଇକି ତାକୁ ମୁଁ ଗୋଳେଇ ଦେଲି। ସ୍ପୁନ୍ ମାଧ୍ୟମରେ ଗୋଳେଇ ଦେଇକି ତାକୁ ଅଲଗା ରଖିଥିଲି। ଆଉ ଯେଉଁ ପେଷ୍ଟଟା କରିଥିଲି, ଲୁଣ ସୋଢ଼ା ଦେଇ ରଖିଥିଲି ବରା ବନେଇବା ପାଇଁ, ଟିକେ ପିଆଜ, ଅଦା ଗୁଣ୍ଡ, ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ରଖିଥିଲି। ଅଲଗା କଢ଼େଇରେ ତେଲ ଗରମ ହେଲା ପରେ ତାକୁ ଗୋଟିଏ ଗୋଟିଏ କରି ବରା ମୁଁ ଧୀରେ ଧୀରେ ପକାଇଲି। ତେଲ ମଧ୍ୟରେ ଯେତେଟା ଧରିଲା କଢ଼େଇରେ ସେତେଟା ପକାଇ ଚାଲିଲି। ତ ଏତେ ସାରା ବରା ମୋର ଗୋଟେ କଢ଼େଇରେ, ଯେହେତୁ କଢ଼େଇଟା ଟିକେ ବଡ଼ ଅଛି, ଲୁହା କଢ଼େଇଟେ, ତାକୁ ଧୀରେ ଧୀରେ କରି ଓଲଟେଇଲି ଲାଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏମିତି 10ରୁ 15 ମିନିଟ୍ ଏପଟ ସେପଟ କଲା ପରେ ବରା ଯାକ ଏମିତି ବ୍ରାଉନ୍ ହେଇଯାଇଥିଲା, ଲାଲ ଗୋଲ୍ଡେନ୍ ବ୍ରାଉନ୍। ତ ବହୁତ ବଢ଼ିଆରେ ହେଇଯାଇଥିଲା ବରା। ତ ସେକେଣ୍ଡ ଯେଉଁ ପେଷ୍ଟ ଥିଲା, ତାକୁ ବି ମଧ୍ୟ ମୁଁ ଧୀରେ ଧୀରେ କରି ପକାଇଦେଲି ବରା ଗୁଡ଼ାକୁ। ସେଇଟାକୁ ବି ଏମିତି 10ରୁ 15 ମିନିଟ୍, 10 ମିନିଟ୍ ଖଣ୍ଡେ ଲାଗିଲା ହାର୍ଡ଼ଲି। ତାକୁ ଏମିତି ବରା କରିଦେଲି। ତ ତା ସହିତ।